ପ୍ରଚୁର ଖଣିଜ ଥିବା ସତ୍ତ୍ୱେ କାହିଁକି ପଛରେ ବାମନ ଘାଟି? ଦୀର୍ଘ ବର୍ଷ ବିତିଗଲାଣି, ସର୍ଭେରେ ଅଟକିଛି ସୂରିଆଗଡ଼ା ସୁନା ଖଣି। ଗୋରୁ ମହିଷାଣୀ ଲୁହା ଖଣିରେ ମଣିଷ ବଦଳରେ ମେସିନ୍ କରୁଛି କାମ। କାମ ନ ପାଇ ଦାଦନ ଖଟିବାକୁ ଯାଉଛନ୍ତି ଅଞ୍ଚଳବାସୀ। ବିଜେଡି ସରକାରଙ୍କ ଅପାରଗତାରୁ ନା ହୋଇପାରିଲା ଶିଳ୍ପ ପ୍ରତିଷ୍ଠା, ନା ସୁନାଖଣି ଖନନ। ଦାରିଦ୍ର୍ୟର କଷାଘାତରେ ପେଶି ହେଉଛି ଅଞ୍ଚଳବାସୀଙ୍କ ଜୀବନ। ମାତ୍ର ଆଉ 150 ମିଟର ପରେ ରହିଛି ସୂରିଆଗଡ଼ାର ଯେଉଁଠି ସୁନା ଅନ୍ୱେଷଣ କରାଯାଇଥିଲା ଏବଂ ଗ୍ରାମବାସୀମାନେ ସୁନା ନେଉଥିଲେ, ତେବେ ବର୍ତ୍ତମାନ ତାହା କେବଳ ସର୍ଭେରେ ଅଟକି ରହିଯାଇଛି। ତେବେ ଆସନ୍ତୁ ଦେଖିବା ସୂରିଆଗଡ଼ାରୁ ସମ୍ପୂର୍ଣ୍ଣ ରିପୋର୍ଟ। ଆଦିବାସୀ ଅଧ୍ୟୁଷିତ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଅଞ୍ଚଳରେ ମିଳିଛି ସୁନା ଖଣିର ସନ୍ଧାନ। ସୁଲେଇ ପାଟ, ବାଦାମ ପାହାଡ଼, ଗୋରୁ ମହିଷାଣୀ, ରୁଆଁସି, ଇଡେଲକୋଚା, ସୂରିଆଗୁଡ଼ା, ମାରେଡିହିରେ ସୁନା ପଥର ରହିଛି। ହେଲେ ଦୀର୍ଘ ବର୍ଷ ବିତି ଯାଇଥିଲେ ବି ଏକଥା କେବଳ ସର୍ଭେରେ ଅଟକିଛି। 24 ବର୍ଷ ଶାସନରେ ରହିଲା ବିଜେଡି ସରକାର, ହେଲେ ସୁନା ଖଣି ଖନନ ଲାଗି ପଦକ୍ଷେପ ନିଆଗଲା ନାହିଁ। ଗୋରୁ ମହିଷାଣୀ ଲୁହା ଖଣିରେ ପୂର୍ବରୁ ଲୋକେ କାମ କରି ତାଙ୍କର ଗୁଜୁରାଣ ମେଣ୍ଟାଉଥିଲେ, କିନ୍ତୁ ପୂର୍ବ ସରକାର ଶିଳ୍ପ ପ୍ରତିଷ୍ଠା ନ କରି ଲେବର ମାଇନ୍ସକୁ ମେସିନ୍ ମାଇନ୍ସରେ କନ୍ଭର୍ଟ କରିଦେଲେ, ଫଳରେ ଲୋକେ ନିଜ ଅଞ୍ଚଳରେ କାମ ନ ପାଇ ବାହାରକୁ ଦାଦନ ଖଟି ଯାଉଛନ୍ତି। ବର୍ତ୍ତମାନ ଆମର ସୂରିଆଗଡ଼ା ପାଇଁ ଯେଉଁ ରହିଛି ସୁନା, କିନ୍ତୁ ସୁନା ତ ଆମେ ସହଚକରେ ଦେଖିଛୁ, କିନ୍ତୁ ଆଜି ସୁଦ୍ଧା ଆମର ସରକାର ତ କେବେ କରୁଛି କରୁନାହାନ୍ତି ଖଣନା କି ଯେକୌଣସି, କିନ୍ତୁ ସେଇଟା ହେଇଥିଲେ ଆମର ପବ୍ଲିକ ଗୁଡ଼ା ସମସ୍ତେ କି ଗ୍ରାମବାସୀ ସମସ୍ତେ ସେଠି ଚଳିଯିବେ, କାମ ପାଇଥାନ୍ତେ, ତ ଆଜି ସୁଦ୍ଧା କିଛି ହେଇନି। ତାପରେ ବର୍ତ୍ତମାନ ଆମର ନୂଆ ସରକାର କ'ଣ କରୁଛି କହିହେବନି, କାହିଁକି ଆମର ଗୌରବସେ ଲୋହ ଖଣି ଅଛି, ଏଠି ସୁନା ଖଣି ଅଛି, ତଥାପି ଆମେ କିଛି ଲାଭ ହୋଇପାରୁନୁ। ଆମେ ଦେଖନ୍ତୁ ସରକାର ଥିଲେ ବିଜେଡ଼ି ସରକାର, ସେତେବେଳୁ କିଛି କରିପାରିଲେ ନାହିଁ, ଆଉ ସର୍ଭେ ରିପୋର୍ଟ ମଧ୍ୟ ଯାଇସାରିଛି, ତଥାପି ହେଇପାରିଲା ନାହିଁ। ବର୍ତ୍ତମାନ ଯଦି ସୁନା ଖଣିଟି ଖୋଲା ହୁଏ ତାହେଲେ ଏଠିକାର ଲୋକମାନେ କାମ କରି ପେଟ ବସିବେ। ଆମରି ଦାବି ବର୍ତ୍ତମାନ ଅଛି, ସର୍ଭେ ତ ଚାଲିଛି, ଚାଲିକି ସମସ୍ତ ସର୍ଭେ ରିପୋର୍ଟ ରାଜ୍ୟ ସରକାରଙ୍କ ପାଖକୁ ଚାଲିଯାଇଛି। ଏବେ ବର୍ତ୍ତମାନ ଆମର ଏହାରି ଉନ୍ନତି ପାଇଁ ଖଳନ ଉପଯୋଗୀ ଦରକାର। ବିଧାନସଭାରେ ପ୍ରସଙ୍ଗ ଉଠାଇଥିଲେ ରାଇରଙ୍ଗପୁର ବିଧାୟକ ଜଲେନ ନାୟକ। ବାମନଘାଟି ଉଦ୍ଘାଟନରେ ଯଥାଶୀଘ୍ର ଶିଳ୍ପ ପ୍ରତିଷ୍ଠା କରାଗଲେ ଅଞ୍ଚଳବାସୀ ଉପକୃତ ହେବେ ବୋଲି ଶିଳ୍ପ ମନ୍ତ୍ରୀଙ୍କୁ ସେ ଅନୁରୋଧ କରିଛନ୍ତି। ବାମନଘାଟି ସବ୍ ଡିଭିଜନରେ ଗୋରୁମହିଷାଣୀ ମାଇନ୍ସ, ବାଦାମ ପାହାଡ଼ ମାଇନ୍ସ, ସୁଲେପାଇଟ ମାଇନ୍ସ ରହିଛି ଏବଂ ଭାରତ ସ୍ୱାଧୀନ ହେବା ପୂର୍ବରୁ ଏହି 3ଟା ମାଇନ୍ସ ଚାଲିଛି, ଏବଂ ମୁଁ ଆଶା କରିବି ଆପଣଙ୍କ ମାଧ୍ୟମରେ ଶିଳ୍ପ ମନ୍ତ୍ରୀଙ୍କୁ ଯେ ଯଦି ବାମଘାଟି ସବ୍ ଡିଭିଜନ ଆଦିବାସୀ ବହୁଳ ଅଞ୍ଚଳ ଯଦି ଏଠି ଶିଳ୍ପ ପ୍ରତିଷ୍ଠା ହୋଇପାରିଥାନ୍ତା ତାହେଲେ ବହୁତ ଲୋକ ରୋଜଗାରକ୍ଷମ ହୋଇପାରିବେ। ରାଜ୍ୟ ସରକାର ମୋହନ ମାଝୀଙ୍କ ସରକାର ଆମ ଅଞ୍ଚଳ ବାମନଘାଟି ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ଧ୍ୟାନ ଦେବା ଉଦ୍ଦେଶ୍ୟ ହେଉଛି ଯେ ଏ ଅଞ୍ଚଳରେ ଯେଉଁ ଖଣି ଖାଦାନ ଭରପୁର ଅଛି, ଆଉ ସୁନା ଖଣିର ସନ୍ଧାନ ପାଇଁ ସେ ଯୋଜନା ପ୍ରସ୍ତୁତ କରିଛନ୍ତି, ଆଉ ପ୍ରକଳ୍ପ ମଧ୍ୟ ତିଆରି କରିଛନ୍ତି ସୁଲେଇପାଟ, ବାଦାମପାଟ, ଗୋରୁମହିଷାଣୀ ଅଞ୍ଚଳରେ। ଆମେ ଅଞ୍ଚଳବାସୀ ଚାହୁଁଛୁ ଯେ ଏଇ ସୂରିଆଗଡ଼ା ସୁନା ଖଣି ପାଇଁ କିଛି ଖନନ କରାଯାଉ, ଯାହାଦ୍ୱାରା ଆମର ଅଞ୍ଚଳବାସୀ ଉପକୃତ ହୋଇପାରିବେ ଏବଂ ସରକାରଙ୍କ ପାଖକୁ ମଧ୍ୟ ବହୁଳ ପରିମାଣରେ ରାଜସ୍ୱ ଯିବ। ସୁନାଖଣି ଖନନ ହେବା ଦ୍ୱାରା କେବଳ ମୟୂରଭଞ୍ଜ ନୁହେଁ, ସାରା ଭାରତବର୍ଷର ଉନ୍ନତି ହେବ। ବିଜେଡି ସରକାରର ଆନ୍ତରିକତା ଅଭାବ ଯୋଗୁଁ ଅଟକି ଯାଇଥିବା କାମ ମୋହନ ସରକାରରେ ପୂରଣା ହେବାର ଆଶା ସୃଷ୍ଟି ହୋଇଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ପ୍ରଦୀପ କୁମାର ମହାନ୍ତଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।